ନମସ୍କାର, ଜୟ ଶ୍ରୀରାମ। ମୁଁ କାହ୍ନୁ କୁମାର ସାହୁ। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲାର ଯେଉଁ ମହେନ୍ଦ୍ରଗିରି ପାହାଡ଼, ମହେନ୍ଦ୍ରଗିରି ପାହାଡ଼ ଉପରେ ବର୍ତ୍ତମାନ ଆମେ ଆଜି ଅଛୁ। ଆମର ବ୍ରହ୍ମପୁର ଠାରୁ 107 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 265 କିଲୋମିଟର ଦୂରତାରେ ଅଛି। ଇଏ ହେଉଛି ମହେନ୍ଦ୍ରଗିରିର ପାଦଦେଶ। ଏଇଠୁ ମାତ୍ର 5 କିଲୋମିଟର ଆମକୁ ଏଇ ଘାଟି ରାସ୍ତା ଦେଇ, ଏଇ ରାସ୍ତା, ଘାଟି ରାସ୍ତାରେ 5 କିଲୋମିଟର ଗଲା ପରେ ମହେନ୍ଦ୍ରଗିରି ଶିଖରେ ଯାଇ ଆମେ ଦେଖନ୍ତୁ କେଉଁଭଳି ଭାବରେ ମହେନ୍ଦ୍ରଗିରି ପର୍ବତର ଗୋଟିଏ ପର୍ବତକୁ ଗୋଟିଏ ପରେ ଗୋଟିଏ ମନ୍ଦିରକୁ ଦର୍ଶନ କରିବା ଲାଗି କେଉଁଭଳି ରାସ୍ତା ଅଛି। ଏଇଭଳି ରାସ୍ତାରେ ଆମକୁ ଗୋଟିଏ ପରେ ଗୋଟିଏ ପାହାଡ଼ ଅତିକ୍ରମ କରି ଯିବାକୁ ପଡ଼ିବ। ଆସନ୍ତୁ ଯିବା। ବର୍ତ୍ତମାନ ଭୀମ ମନ୍ଦିର ନିକଟରେ ଆସି ପହଞ୍ଚିଛୁ। ତାପରେ ହେଉଛି ସେଇ ଭୀମ ମନ୍ଦିର। ଆପଣମାନେ ଦେଖୁଥିବେ ଆର ପରିବେଶ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ପରିବେଶକୁ ଦେଖାଇବା ପାଇଁ। ଦେଖୁଥିବେ ଆର ପରିବେଶ କେଉଁ ଟାଇପ୍ର ଅଛି, ଦେଖାଯାଉଛି ଅତି ସୁନ୍ଦର, ଅତି ମନୋଲୋଭା ଏହାର ସୌନ୍ଦର୍ଯ୍ୟ। କିନ୍ତୁ ଏ ହେଉଛି ମହେନ୍ଦ୍ରଗିରି ପର୍ବତର ଯେଉଁ ଅର୍ଜୁନ ଗୁମ୍ଫା ଅଛି, ଯେଉଁଠି ଅର୍ଜୁନ ପ୍ରବୋଧନା କରିଥିଲେ। ଏ ହେଉଛି ସେଇ ଅର୍ଜୁନ ଗୁମ୍ଫା। ଅର୍ଜୁନ ଗୁମ୍ଫା ନିକଟରେ ଏକ ବିରାଟ କାୟର ପଥର ଅଛି, ଯେଉଁ ପଥରକୁ ଆମେ ଆଘାତ କଲେ ସେ କଂସା ବା ପିତ୍ତଳ ଘଣ୍ଟର ଶବ୍ଦ ବାହାର କରେ। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ସେ ସେଇ ପଥରକୁ ଦେଖାଇବେ ଏବଂ ମୁଁ ପଥରରେ ସେଇ ପଥରକୁ ବାଡ଼ଉଛି। ଦେଖନ୍ତୁ ଆପଣମାନେ କେଉଁଭଳି ଭାବରେ କଂସା ଏବଂ ଯେଉଁ ଘଣ୍ଟର ଆବାଜ ଆସୁଛି। ଉପରଟା ଦେଖନ୍ତୁ। ଇଏ କୌଣସି କଂସା ବା ପିତ୍ତଳ କିଛି ନୁହେଁ, ଇଏ ହେଉଛି ଏକ ପଥର, ଯେଉଁଟାକି ଆମର ମହେନ୍ଦ୍ରଗିରି ପର୍ବତର ଯେଉଁ ଅର୍ଜୁନ ଗୁମ୍ଫା ଅଛି, ଅର୍ଜୁନ ଗୁମ୍ଫା ନିକଟରେ ଅଛି ଏଇ ବିରାଟ ପଥର, ଯାହାକୁ ଆମେ ଏକ ଅନ୍ୟ ଏକ ପଥର ସାହାଯ୍ୟରେ ବାଡ଼େଇଲେ ସେ କଂସା ବା ପିତ୍ତଳର ଘଣ୍ଟ ପରି ଆବାଜ ବ୍ୟତୀତ ଅନେକ ପୌରାଣିକ କଥା ଏଇ ମହେନ୍ଦ୍ରଗିରି ପର୍ବତରେ ଅଛି। ଆସନ୍ତୁ, ଆମେ ଗୋଟେ ପରେ ଗୋଟେ ଦେଖାଇବୁ। ଆମେ ଯିବା ଅର୍ଜୁନ ଗୁମ୍ଫାକୁ। ଆସନ୍ତୁ, ଅର୍ଜୁନ ଗୁମ୍ଫା କିଭଳି ଅଛି ଦେଖିବା। ଜନ୍ତୁ ଜୁନ୍ତା କେବେ ଦେଖିନ ଏ ଭିତରେ? ନା। କେବେ ଦେଖିନ? ଗୋଟେ ଥରକ ଆସିଥିଲୁ, ଏମିତି କାର୍ତ୍ତିକ ମାସରେ ଆସିଥିଲୁ। ଦୁଦଷ୍ଟି ଦୋଳ ତଳେ ଯୋଡ଼େ ବାଘ ଦେଖିଥିଲୁ। ବାଘ? ଆଉ କେବେ କିଛି ନାହିଁ? ଆରେ ପଡ଼ିଗଲା 7 ଦିନ, 7 ଦିନ କହିଲେ। ଆମେ ଏ ବଣରେ ମଇଁଷି ଚରଉଥିଲୁ ପିଲାବେଳଠୁ। ଏବେ ଆଉ ମଇଁଷି ଚାଞ୍ଚଲାରୁ ଡେଇଁଲା ବେଳକୁ ପିଲାଟା ଖସିଗଲା। ଖସିଗଲାକୁ ପଳେଇଲା ଯେ କେତେ ନା ଦୂର ପଳେଇଲା ଯାଇକି ସେଠି ତାର ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଛତା, ବେଗ୍ ସବୁ ଯାକ ଇଏ ତୁମର ଏଇ ହେଇଗଲା। ପାଖ କାହିଁକି ଭାଇ? ହଁ, ସମାନ ଯୋଉ କେରିଜି ଗୁଡ଼ାକ ଫୁଲ ଗୋଟେ ଥରରେ କେରିଜିରୁ ପାଣି ପିଇଦେଲା। ହଁ, ଆହୁରି ପିଇବେ ହେଲାକୁ ଆଉ ଦିଆହେଲାନି, ବୋଇଲେ ବେଶୀ ପାଣି ପିଇଲେ ଇଏ ହବ ନା। ହେଲା 7-8 ଦିନ କାଳ ପଡ଼ିଥିବ। ହଁ, ତାପରେ ନେଇଗଲେ ଇଏକୁ, ସେ ବଗଡ଼କୁ ନେଇଗଲେ। ଜଣେ ଚାରିଜଣ 10 ଜଣ ବାଟ କାଢ଼ିଲେ, ଦୁଆରରେ ବସେଇକି ଦଉଡ଼ି ବାନ୍ଧିକି ଧରିକି ଗଲେ। ସେଠି ଗଲାକୁ ଗରମ ଭାତ ଆଉ ତୁରାଣୀ ମଞ୍ଜି। ଏଠିକି ଭାତ ଖାଇଲା, ସେ ଗରମ ତୁରାଣୀ ମଞ୍ଜି ପିଇଦେଲା। ପିଇ ଦେଇକି ତ ଏମିତି ତ ପଡ଼ିଗଲା, ତ ମରିଗଲା ଏକା ବେଲେ। ସବୁ ମରିଗଲା ବେଲେ ସେମିତିକି ନାଇଁ, ସବୁ ଅଧରା ଦେଖା ଦେଖି କଲୁ, ନିଶ୍ୱାସ ଯାଉଛି। ଘଣ୍ଟାଟି ରହିଲା ପରେ ଚେତା ହେଲା। ଚେତା ହେଲା ଭିତରୁ ସେ ସୌରା ଗାଁକୁ ନେଇଗଲେ। 3 ଦିନ ରଖିଲୁ ଆମେ ମଞ୍ଜାରେ। ହେଲେ ସେ ସୌରା ଭାତ ଖାଇବ କି? ଆମ ଭାତ ଗଣ୍ଡେ, କ୍ଷୀର ଟିକେ ଏମିତି ଦେବାର, ଗାଧୁଆ ପାଧୁଆ କରିବାର। ମୋର ଏମିତିକା ଲୁଙ୍ଗି, ତାର ଆଉ କିଛି ନାହିଁ। ଏମିତି ଲୁଙ୍ଗି ମୁଁ ଦେଲି, ଦୁଦୁଷ୍ଟି ଗୋଟେ ବାନିଆନଟି ଦେଲା ଆଉ ଗୋଟେ ଚାଦରଟି ଦେଲି। ତାକୁ ଧରି ହେଲେ ଆମେ ଯିବାକୁ କିଏ ନାହିଁ। ଆଡ଼େ ଏଠି ଭାଗି ଯାଇଛି, ଆଡ଼େ ବୋଲି ମା ଚାକିରି ହେଇଗଲା। ଏଠୁ ଭାଗି ଯାଇଛି ଗୁଡୁରା ହଉନି। ଦିନେ ବଡ ପର୍ବ ବାବୁ। ଶିବରାତ୍ର। ବହୁତ ଗହଳି, ବହୁତ ଗହଳି। 4 ଦିନ ବହୁତ ଗହଳି। ଶିବରାତ୍ର ଆଗ ଦିନ? ଶିବରାତ୍ର ଆଗ ଦିନ, ଶିବରାତ୍ର ଦିନ, ଶିବରାତ୍ର ବାସି ଦିନ। ହେଲେ ମଧ୍ୟ ଶିବରାତ୍ର ଆଗ ଦିନ ବେଶୀ ଫୁଲ ଲୋକ। କ'ଣ ସକାଳୁ ସୂର୍ଯ୍ୟ ଉଦୟ ଦେଖିବାକୁ କ'ଣ ଲୋକ ଆସୁଛନ୍ତି କହୁଥିଲେ? ପ୍ରତ୍ୟେକ ଦିନ ଏଇଠି ଏବେ ଥିବା ମେଘୁଆ ବେଳେ କରିଦେଇଛି 6ଟା ନା ବେଳକୁ ସମୁଦ୍ର ଦୁଶିବ। ସମୁଦ୍ର ଦୁଶିବ। ସମୁଦ୍ର ଦେଖାଯିବ ଆଜ୍ଞା। ଏଇଠୁ ଦୁଶିବ। ଉଠଉଛନ୍ତି ଏଠି ଏବେ ଯୋଉ ଆମେ ସୂର୍ଯ୍ୟ ଗାଁରେ ଉଦୟ ହେଲା ରହିଲେ ବେଳକୁ। ଆମେ ଗାଁରେ ସକାଳୁ 6ଟା ବେଳକୁ ଯଦି ଏଇଠି ବେଳଟା ରହିବ, ଭାଇଲେ 10ଟା ହେଲେ ସୂର୍ଯ୍ୟ ଯେତିକି time ବାହାରିବାର ଯେତିକି ଦେଖିବ। ଉଚ୍ଚ ଅଛି, ଏବେ ସୂର୍ଯ୍ୟ ସମୁଦ୍ରଟା ଫାଷ୍ଟ ସେତିକି ଉଚ୍ଚ ଅଛି। ଏଇଠିକି ସୂର୍ଯ୍ୟ ଉଦୟ ହେବେ। ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ପାହାଡ଼ ଶିଖରେ, ଯେଉଁ ଦାରୁବ୍ରହ୍ମ ଅଛି। ବର୍ତ୍ତମାନ ସେଇ ଦାରୁବ୍ରହ୍ମ ପାହାଡ଼ ନିକଟରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଦାରୁବ୍ରହ୍ମଙ୍କୁ ଦେଖାଇବା ପାଇଁ। ଏ ହେଉଛି ସେଇ ଦାରୁବ୍ରହ୍ମ, ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦାରୁବ୍ରହ୍ମ, ଯିଏକି ଦାରୁବ୍ରହ୍ମ ରୂପରେ ଏଠି ପୂଜା ପାଉଛନ୍ତି। ତ ଶିଖରେ ଥିବା ପ୍ରତିଟି ମନ୍ଦିର, ପ୍ରଥମେ ଆମର ଭୀମ ମନ୍ଦିର, ଭୀମ ମନ୍ଦିର ପରେ ଅର୍ଜୁନ ଗୁମ୍ଫା, ଅର୍ଜୁନ ଗୁମ୍ଫା ପରେ ଆମର ପର୍ବତ ଶିଖରେ ଥିବା ଦାରୁବ୍ରହ୍ମ ଦର୍ଶନ ସରି ଆମେ ବର୍ତ୍ତମାନ ପାହାଡ଼ ତଳକୁ ଆସିଛୁ।